ଏ ନଟୁ, ତୁଇ ଦୁଆର ପାଖରେ କାକେ ଜଗିଛୁ? କାହାକୁ ଆଉ ଜଗିବି ବାପା? ସେତେବେଳୁ ତୁମକୁ ଜଗିଛି। ଏତେ ସମୟ ପରେ ହାଟ କରି ଆସିଲ ନା? ଗୁଲଗୁଲା ଆଣିଛ ନା ନାଇଁ? ବାରିପଦା ହାଟରୁ ଗୁଲଗୁଲା ଗା ବିଜାଇ ମଜା ଲାଗେ। ନରମ ନରମ ଗୁଲଗୁଲା ଖାଇଲେ ପେଟଟା ମୋର ପୁରି ଯାଏ। ବେ, ମୁଇଁ ବାରିପଦା ଷ୍ଟେସନ ବଜାର ହାଟ ଯିବି ଆଉ ଗୁଲଗୁଲା ନାଇଁ ଆଣିବି ଘରକେ? ତୁଇ ତ ଜାଣିଛତ ତୋର ମାକେ କେତେ ପସନ୍ଦ ଗୁଲଗୁଲା ଖାଇତେ। ଗୁଲଗୁଲା ସାଙ୍ଗରେ ମାଲପା ବି ଦୁଇଟା ଆଣିଛି ଆଉ ଘୁଗନି ତରକାରୀ ଆଣିଛି। ଚାଲ, ଖାଇବା ଚାଲ। ହେ ଗୋ ବାପା, ତୁମେ ମୋର ବୁଟ ଜୁତାଟା କି ପାଇଁ ପିନ୍ଧିଛ? ଏଟା ପୁରା ମୋର ସ୍କୁଲ ବୁଟ ଜୁତାଟା। ତୁମର ଜୁତା କେଡ଼େ ଗଲା? ମୋର ବୁଟ ଜୁତାଟା ତୁମକୁ ହେଲା କି? ମୋର ବୁଟ ଜୁତା ପିନ୍ଧି ତୁମେ ହାଟକୁ ଯାଇଥିଲ। ବେ, କହ ନାଇଁ, କହ ନାଇଁ, ସେ କାଲି କଡ଼ା କୁକୁରଟା ଶଳା ମୋର ଚମଡ଼ା ଜୁତାଟା ନେଇଗଲା। ତୁ ତ ଜାଣିଛୁ ମୋର ଗୋଟିଏ ଜୁତା, ସେଇ ଜୁତାଟା ମୋର ବିଲ ପାଖରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମୁଇଁ ପିନ୍ଧେ। ଆଉ ସେଟା ତ କୁକୁରଟା ନେଇଗଲା। ମୁଇଁ କେମିତି ହାଟକୁ ଯିବି? ଖାଲି ପାଦରେ ତ ହାଟ ନାଇଁ ଯାଇପାରିବି। ଦେଖିଲି ଯେ ତୋର ଜୁତାଟା ମୋର ଗୁଡ଼ରେ ପଶିଗଲା, ଫିଟ୍ ଆସିଗଲା ବେଳେ ମୁଁ ଲଗେଇକି ହାଟ ଚାଲିଗଲି। ହଁ ଯେ ବାପା, ତୁମେ ତ ହାଟ ଲଗେଇ ଚାଲିଗଲ ମୋର ଜୁତାଟା। ଆଉ ତୁମର ଗୁଡ଼ଟା ତ ବଡ଼ ଗୁଡ଼ଟା, ଆଉ ମୋର ଗୁଡ଼ରେ ଯଦି ଜୁତାଟା ବଡ଼ ହେଲା, ମୁଇଁ କେମିତି ସ୍କୁଲ ପିନ୍ଧି ଯିବି? ଆଉ ତୁମେ ଜାଣି ନାଇଁ କି, ସପ୍ତମ ଶ୍ରେଣୀ ସରିଲେ ଯାଇକି ଆଉ ଥରେ ନୂଆ ହଳେ ଜୁତା ଦେବ ନବୀନ ବାବୁ। ତାର ଆଗରୁ ଜୁତା ନାଇଁ ମିଳିବ ମତେ। ସେତେବେଳେ ମୁଇଁ କେମିତି ସ୍କୁଲ ଯିବି? ହଉ, ତୁଇ ଟେନସନ୍ ନାଇଁ ନେ। ମୁଇଁ ବାଟା କମ୍ପାନୀରେ ଆଣିଲି ଚମଡ଼ା ଜୁତା ଆଉ ହଳେ ବଢ଼ିଆଟା, ଘର ଗଲେ ଦେଖେଇବି। ବାପା ଗୋ, ତୁମେ ତ ହାଟ ଯାଇଥିଲ ବେଳେ ଧଳା ଗେଞ୍ଜିଟା ପିନ୍ଧି ଯାଇଥିଲ, ଆଉ ଏଇନା କୋଟ୍ ଲଗେଇ ଆସିଲ ଯେ। ଏଟା କୋଟ୍ଟା କାହାର ନା ନୂଆ କିଣିଲ? ଭେ, ଆଜି ପୁରା ପିକୁ ଘରେ ପେଣ୍ଡରଙ୍ଗର ବାହାଘର। ପେଣ୍ଡରଙ୍ଗର ବାହାଘର ପୁରା ରାତିରେ ଖାଇତେ ଯିବା, ସେଥିପାଇଁ କୋଟ୍ଟା ଭଡ଼ା ଆଣିଛି। ଦିନକୁ 40 ଟଙ୍କା ନବ, ବୁଝିଲୁ? ଫିଟଫାଟ ହେଇକି ନ ଗଲେ ଖାସି ମାଂସ ଝୋଳ କମ୍ ଦେବେ, ବୁଝିଲୁ? ବାପା ଗୋ, ମୁଇଁ ବି ସେଇ ଝକମକିଆ ଡ୍ରେସଟା ଲଗେଇକି ଯିବି, ଯେଟା ତୁମେ ମକରରେ କିଣି ଦେଇଥିଲ। ଏ, ତୋର ମାକେ କହିଲେ ନା ନାଇଁ? ତୋର ଡ୍ରେସଟା ସଫା କରିଦେବ। ଚିକମିକିଆ ଡ୍ରେସଟା ଯେତେ ସଫା କରିବୁ, ସେତେ ଚିକ୍ ଚିକ୍ କରିବ, ବୁଝିଲୁ? ଆଜି ହାଟରୁ ଗୋଟେ ରଜନୀଗନ୍ଧା ସେଣ୍ଟ ବି କିଣି ଆଣିଛି, 10 ଟଙ୍କାରେ ତିନିଟା। ମାରିଦେବା ଆଉ ଯିବା, ବୁଝିଲୁ? ଲକଡାଉନ ପରେ ମାଣ୍ଡୁ ସାଙ୍ଗରେ ଦେଖାହବ ବାହାଘରେ। ମାଣ୍ଡୁ ବି ଯିବ ପେଣ୍ଡ୍ରକର ବାହାଘରକୁ। ମଜା ପଳେଇ ଆସିବ ଆଜି। ଭେ, କି ଗା ଫୁସୁର ଫୁସୁର କରୁଛୁ ବେ ଏକା ଏକା? ଏ ନାଇଁ ଗୋ ବାପା, କିଛି ନାଇଁ। ଆଉ ତୁମେ ଆଜି ହାଟରୁ ମାଛ ଆଣିଛ ନା ନାଇଁ? ଭେ, ମାଛ କି ପାଇଁ ଆଣିବି ବେ? ହେ, ରାତିରେ ପୁରା ଆଜି ବାଡ଼େଇ ଦେବା ଖାସି ମାଂସ ଝୋଳ। ଏଇନା ପଖାଳ ଭାତ ଆଉ ସୁଜନା ଶାଗ ଖାଇକି ରହିବା, ବୁଝିଲୁ? କମ୍ କମ୍ ଖାଇବା ହେଲେ ସିନା ରାତିରେ ପୁରା ପାହାରେଇକି আসবা, ବୁଝିଲୁ? ପୁରା ଟଣ୍ଟିର ବାଁକରୁ ଖାଇକି আসବା ବେ। ଯେତେ ପାରବୁ ସେତେ ଖାଇବୁ। ବାହାଘର ଦିନ କି ବି ମାଛ ଖାଇଲେ ସେତେବେଳେ ଖାଇପାରବା ନାହିଁ। ହଁ ବାପା, ପୁରା ଠିକ କଥା କହିଛ। ଆଜି ମୁଁ ଏଇନା ଭାତ ଖାଇବି, ଦିନ 4ଟା ପରେ ମୋର ପେଟରେ ଉଦା କନା ଦେବି, ହେଲେ ବେଶୀ ଭୋକ ଲାଗବ। ଆଉ ପେଣ୍ଡରଙ୍ଗର ବାହାଘରେ ଯାଇକି ଖାସି ମାଂସ ଏତେ ବାଡ଼େଇବି, ପୁରା ଟଟିର ବାଁକରୁ ଖାଇବି। ହଉ ବାପା, ଚାଲ, ଗୁଲଗୁଲା ଆଉ ଘୁଗୁନି ଥଣ୍ଡା ହେଇଯିବ, ଏଇନା ଖାଇଦେବା। ହଁ ହଁ, ଚାଲ, ଭିତରକୁ ଚାଲ। ତୋର ମା ଅପେକ୍ଷା କରିଥିବ। ସିଏ ବି ବେଚିରି ନାଇଁ ଖାଇଥିବ ଗୁଲଗୁଲା ଚକ୍କରରେ।